नमस्कार आज्ञा, वर्ष बदली जाइछि किंतु मु सेई सेम ऐश्वर्या होस्ट करूछि आपनकर फेवरेट शो भाई सबु राजनीति। आज्ञा, खराब अभ्यास छाड़ीबा, भल अभ्यास कंटिन्यू करिबा, नहले देह खराब हेबो आ मन खराब हेबो। आपण समस्ते भाबुथुबे ए सेल्फिश वर्ल्ड रे किए का कथा भाबुछि, एया ना से सबु कथा छाडंतु, लेट्स सी योर फेवरेट शो भाई सबु राजनीति। आज्ञा, चलंतु टिके भावना भितर को जिबा। बीएमसी भाबुची, भुवनेश्वर म्युनिसिपल कॉर्पोरेशन भाबुची, से निजो कर्मचारी कर हेल्थ कथा भाबुची, सहर पानी पवन केमिति स्वच्छ रहिबा से कथा भाबुची, प्रदूषण केमिति कम हेबो से कथा भाबुची, तेणु साइकिल यूज आ पब्लिक ट्रांसपोर्ट यूज प्रमोट करूची। हाँ, ए चाय चाय, ए गरम चाय, हॉट चाय। आज्ञा बाबू, तो बिकी गोटे कान पाखे आस गए भय कि मु पार्टी करछु आसिक मो कौन कह कौन पार्टी कर बाबू एम चिड़ी जाऊँ किरा हेरा बाबू आपन टे अन्यमनस्क थिले ये ए अन्यमनस्क देखी आपण पकेट मारू होती कान पाखे चिलई देली ना। थैंक यू थैंक यू थैंक यू। ये बाबारे तू ये भल कम कर जमा भावि नी ये कथा कौन कि मुझे बस बस आसवर मोटे अभ्यास ना मंगल ग्रह बस एक्चुअली मुझे गवर्नमेंट एम्प्लॉय माने बीएमसी कर्मचारी हेरा मुण को बीएमसी ऑफिस रे देखी मन पड़े आज आ देखु न केमी मु तो आगधाड़ लोक मत देख ये चिन्ह पारे आज्ञा ये बुझले सारे कौन ए मन पका बस रे आपण को एसी गाड़ी में जी लोक आप बस रे चाकरी सस्पेंड हो जाए चाकरी मोर जीव ये मु कौन लांचुआ कर्मचारी मोर चाकरी जीव किए कह कहले आज्ञा किए कह जीवे हाड़ अच्छी जे ये कह ये गवर्नमेंट चाकरिया लाच निये डिक्सनारी ने नियो जानते कि तू शुणु एत बुले बंक कह दरकार ना तू जहाँ कह कदा सफा सफा कह क्लीयर क्लीयर कह है सारे कौन ये आपणकर छाटे बाटे ये आपणकर एसी कार कड़े गला कि शुणु नुआ नियम हो प्रत्येक सप्ताह शुक्रवार दिन सरकारी कर्मचारी ऑफिस को निज गाड़ी जापारे ना ऑफिस आसवे निज निज चल चल आसवे ना साइकिल आसवे ऑटो रे आसवे मो बस रे आसवे कला कौरे आसवे सरकार एंटिया नियम कले जमा भल कले आपण भाया सुटु पुटु लोक ये सी जो एसी कार छाड़ी साइकिल पेली पेली आसवे ये सी आसला बेलू झाड़ नाल अरे सैकेल आसिले कड़े बॉडी एक्टिव रहिबो माइंड एक्टिव रहिबो से नियमटा कर भल हो एसी कार एसी रूम घुंगुड़ी मारुले आपण को देख फाइल मान भी घुंगुड़ी मार खाली घुंगुड़ी मारुले कौन ये केते फाइल पड़ा केते वर्ष है एमती शोई पड़े जे उपरे धूली बहीगला निद भांगुनी ताने तू कह कथा आम एक्टिव हेले आम बॉडी दौड़ आम पछ पछे आम फाइल भी गोड़ खाली कौन फाइल दौड़ आम मान भाग्य भी दौड़ बुझिपाले ये आमको आज पांच पांच थर दौड़ा पड़ोनि गोटे काम कि आम तेल सर अब मूर्ख सरकार नियम पॉल्यूशन कंट्रोल हाँपाई आशर तेल बचाई कहीं कले सरकार जमा भल कले तेल बचा कौन खराब कम हरा तेल मान खराब भावेन ये सतैश प्रकार तेल सतुरी थर मालिश कले जो फाइल कम आग को बढ़े ये तेल बंद करदे चलना अब मूर्ख मु से तेल कथा कहूनी सरकार कहते पेट्रोल डीजेल बचेगा कथा ये सारे ये मुझे हे तेल कथा म ए सारे ना ना शुणु एमती भी तेल मान शीत प्रचंड हो टे मार दिखे देखिए खाड़ेगा ना ना से जो कौ पा ना कौ पा करा किए पीब कौन सारे यही नियम कर सरकार बहुत भल कर कौन भल कर
ଆପଣ ଅଫିସରେ ବସି ଫିଲ୍ଟର ପାଣି ପିଉଛନ୍ତି, ଏ ଆମେ କେମିତି ଆ ପାଣି ପିଉଛୁ? ସିନା ଢୋକେ ପିଇଲେ ଜାଣନ୍ତେ, ନଉନାହାନ୍ତି? ଟିକେ ପିଅନ୍ତୁ। ହଉ ହଉ ଟିକେ ସାର୍, ବାଁ ହାତଟା। ହଁ ଚଳେ, କିଛି ଖରାପ ଭାବିନି। ଆ ବଡ଼ ବଢ଼ିଆ ଲାଗୁଛି ଚାଟା। ହଁ ଇଏ ସାର୍, ଇଏ ଟାଉନ୍ ବସ୍ରେ ନ ଯାଉଥିଲେ ଏ କଥା କ'ଣ ଜାଣିପାରିଥାନ୍ତ? ଠିକ ଯେ, ହେଲେ ଏଠି ୱେଟ୍ କରିବାଟା ବଡ଼ କଷ୍ଟରେ। ଇଏ ସାର୍ ବିଲକୁଲ ନୁହଁ, ଇଏ ଆପଣ ଅଫିସକୁ ଥରେ ଦୁଇ ଥର ଏଇ ବସ୍ରେ ଯାଆନ୍ତୁ, ତାପରେ ଭଲ ଲାଗିବ ଯେ। ହେ ନା, ୱେଟ୍ କରିବା ବଡ଼ କଷ୍ଟ, ଇଏ ୱେଟ୍ କରିବାରେ ପୁଣି ମଜା ଲାଗିବ କ'ଣ ସେଟା କହୁଛୁ, ମୁଁ କିଛି ବୁଝିପାରୁନା। ହେ ସାର୍, ଆପଣ ଏଇଠି ଠିଆ ହେଇଛନ୍ତି, ଆପଣଙ୍କ ପାଖରେ ବାର ଗଲା, ଏମିତି ଟିକେ ଅନେଇ ଦେଲା ବେଳକୁ ସିଆଡ଼ୁ ଷୋହଳ ଆଇଲା। ଏଟା ଅଭଦ୍ର କଥାଟା କ'ଣ ଭାବୁଛି ଆଡ଼ୁ ସାଡ଼ୁ? ସାର୍ ଏମିତି ରାଗୁଛନ୍ତି କିଆ? ଆଉ ଏମିତି ଟିକେ ବୁଲି ପଇଲା ବେଳକୁ ଆପଣଙ୍କ ପାଖରେ ଠିଆ ହେଇଥିବ 18। ମନା କଲି, ଏଇଟା ବନ୍ଦ କର ସେ କଥା ଗୁଡ଼ା। ହେଲେ ଆପଣ ବୁଝିପାରୁନାହାନ୍ତି ବୋଲି ଏମିତି କହୁଛନ୍ତି, ଆପଣ କ'ଣ ଆମ ଭଳିଆ ସାଧାରଣ ଲୋକ କହିଛନ୍ତି ଯେ ବସ୍ରେ ଯିବେ ଯେ ଜାଣିଥାନ୍ତି? ଇଏ ଆପଣ ମୋ ବସ୍ରେ ଯିବେ ଟି? ଇଏ ଆପଣ ଯଦି ନମ୍ବର ନ ଜାଣିବେ ବୁଝିପାରିବେ? ଇଏ ଆପଣ ଯାଇକି ଅଫିସ ଜାଗା ବଦଳରେ ଆପଣ ଯାଇକି ଆପଣଙ୍କ ଘର ପାଖରେ ପହଞ୍ଚିବେ ଯେ। ଆରେ ତୁ ବସ୍ କଥା କହୁଛୁ, ମୁଁ ଭାବିନି ଆଉ କ'ଣ ବୋଲି କହୁଛୁ, ମୋ ଝାଳ ବାହା କରିସାରିଲୁଣି ତୁ? ଆ ସେଇଥିପାଇଁ ତ ସରକାର ମୋ ବସ୍ରେ ଆପଣଙ୍କୁ ଚଢ଼େଇଛନ୍ତି, ଇଏ ଗଲେ ସିନା ଜାଣିବେ। ଗଲେ କ'ଣ ଜାଣିବୁ? ଇଏ ବସ୍ରେ ଏମିତି ଯାଉଥିବେ ଧାଡ଼ ଧାଡ଼ିକିରି ପଡ଼ିବେ, ଆପଣ ଜାଣିବେ ସେଇଠି ଖାଲ ଅଛି ମରାମତି, ଟିକେ ବାଟ ଯାଇଥିବେ ଗନ୍ଧ ହବ, ଆପଣ ଜାଣିବେ ସେଇଠି ଆବର୍ଜନା ସଫା ହେବାର ଅଛି, ଆଉ ଟିକେ ବାଟ ଯାଇଥିବେ କଳକଳ ସାଉଣ୍ଡ ହବ, ଆପଣ ଜାଣିବେ ପାଇପ୍ ଫାଟି ଫାସି ଯାଉ। ଇଏ ଶୁଙ୍ଗିକି ଶୁଣିକି ଯାଇକି ଅଫିସରେ ପହଞ୍ଚିଲା ବେଳକୁ ଅଫିସ ଖୋଲା ଥିବ ତ ଆମର? ଏମିତି ସମୟରେ ଯାଇ ଆପଣ କ'ଣ କରି ପକାଉଛନ୍ତି? ଏମିତି ଯଦି ମୋ ବସ୍ରେ ଯାଇ ଲୋକଙ୍କ ଦୁଃଖ ଶୁଣି ଯଦି କିଛି କାମ କରିଦେଲେ ଲୋକଙ୍କ ଭାଗ୍ୟ ବଦଳିଯିବ ଯେ, ହେ ଖାଲି ଜଗନ୍ନାଥ ଜାଣନ୍ତି। ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ବ୍ରେକ୍ ପରେ ଦେଖିବା କେଉଁଠି ହଜିଲା ମୋ ହୃଦୟ। ବ୍ରେକ୍ ପରେ ସ୍ୱାଗତ। ଆଜ୍ଞା, ଆପଣ ହୃଦୟ ଦବା ନବା କଥା ଆପଣ ଅନେକ ଗପରେ ଶୁଣିଥିବେ ଆଉ ଅନେକ ସିନେମା ମଧ୍ୟରେ ବି ଦେଖିଥିବେ, କିନ୍ତୁ ଆପଣ ଯଦି ରିଏଲରେ ହୃଦୟ ଦବା ନବା କଥା ଦେଖିବାକୁ ଚାହୁଁଛନ୍ତି, ସାର୍ ଆଉ ମ୍ୟାଡ଼ମ୍ ମାନେ ପ୍ଲିଜ୍ ଓଡ଼ିଶାକୁ ଆସନ୍ତୁ ଆଉ ଓଡ଼ିଶାର ରାଜନୀତି ଦେଖନ୍ତୁ। 20 ବର୍ଷ ହେଲାଣି ଆଜ୍ଞା, ଲୋକମାନେ କେବଳ ଜଣକୁ ହୃଦୟ ଦେଇଛନ୍ତି, ଆଉ ଯିଏ ଯେତେ ବି ଲୋଭ ଦେଖେଇଲେ ଆଜ୍ଞା ଟୋଟାଲି ତାଙ୍କ କଥା ଶୁଣୁନାହାନ୍ତି। ତଥାପି ବି ଆମ ସାର୍ କହୁଛନ୍ତି ଲୋକଙ୍କର ହୃଦୟ ଜିତିବା ତାଙ୍କର ଲକ୍ଷ୍ୟ। ସାର୍ ଆଉ କେତେ ହୃଦୟ ଜିତିବେ କହିଲେ, କ'ଣ ଟୋଟାଲି ବିରୋଧୀ ଦଳ ରହିବେନି ନା କ'ଣ? ମଉସା ନମସ୍କାର। ବୁଢ଼ୀଟିଏ ହେଇଥା, ବୁଢ଼ୀଟିଏ ହେଇଥା। ହ୍ୟାଲୋ ଏ ମା, ଇଏ କ'ଣ? ଏଇନା ତ ଇଲେକ୍ସନ ଫିଲେକ୍ସନ କିଛି ନାହିଁ, ଏ ଦଳୀୟ ଗାମୁଛା ପକେଇକିରି କ'ଣ ବୁଲୁଛୁ? କିଲୋ କଥା କ'ଣ ମାଗିବାକୁ? ଦେଖ ଦେଖ, ଇଏ 21 ବର୍ଷ ସରକାର କଲା ପରେ ବି ବିଜେଡି ନେତା ଆଇଛନ୍ତି ମାଗିବାକୁ? ନାଇଁ ମଉସା, ଏଥର ଭୋଟ କି ଟଙ୍କା ମାଗିବାକୁ ଆସିନୁ। ଆଉ ଇଏ ଭୋଟ ମାଗିବାକୁ ଆସିନା କି ନୋଟ ମାଗିବାକୁ ଆସିନା, ଆଉ କ'ଣ ମାଗିବାକୁ ଆସିଛ? ତମ ହାର୍ଟ ଡରିଗଲ କି ମଉସା? ହାର୍ଟ ମାନେ ତମ ହୃଦୟ, ହୃଦୟ ହୃଦୟ ନବାକୁ ଆସିଛୁ। ହଉ ହଉ, ଏ ମା ଆଜ୍ଞା, ସେଇଟା ତ ଆଉ ଦେଇ ହବନି। କ'ଣ ଅସୁବିଧା? ହାଲୋ ଥିଲେ ସିନା ଦେବି, ଏ ବଡ଼ କଷ୍ଟରେ ପପୁନି ବୋହୁକୁ ଦିଲ୍ଟାକୁ ଦେଇଦେଲି। ଆଉ ଯେତେବେଳେ ନବୀନ ବାବୁ ଆସିଲେ ମୋ ମନକୁ ଛୁଇଁଦେଲେ, ମୁଁ ପୁରା ହାଟଟାକୁ ନବୀନ ବାବୁଙ୍କୁ ଦେଇଦେଲି, ପୁରା ବିଜେଡି ଭିତରେ ହାଟଟାକୁ ପୁରେଇ ଦେଇଛି, ଆଉ ଥିଲେ ସିନା ଦେବି। ଓ ତମେ ତାହେଲେ ଆଗୁଆ ଆମକୁ ତମ ହାଟ ଦେଇଦେଇଛ? ଆଉ ତମେ ଏତେ ଲେଟ୍ରେ ଆସିବ ବୋଲି ମୁଁ କ'ଣ ଜାଣିଥିଲି? ତମେ ଯଦି ଲେଟ୍ରେ ଦିଲି ମାଗିବାରେ ଥିଲା, ଯଦି ଆସିଲ ତାହେଲେ ଟିକେ ଇସାରା ଦେଇଦେଲନି। ଓ ହଉ ମଉସା, ଆଗରେ ଦିଅ କି ପଛରେ ଦିଅ, ତମ ହାର୍ଟ ତ ତମେ ଆମକୁ ଦେଇଛ। ଆଉ ଆଚ୍ଛା ମଉସା, ବୋଲୁ ଆମ ମାଉସୀ, ମାଉସୀ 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 ତା ହାର୍ଟଟା କାହାକୁ ଦେଇଛି?
ହେଲୋ ତୋ ମାଉସୀ, ଇଏ ଡେଲି ତ କହୁଥିଲା ହାର୍ଟେ ମତେ ଦେଇଛି ମତେ ଦେଇଛି ମତେ ଦେଇଛି ବୋଲି, ହେଲେ କାହାକୁ ଯଦି ଦେଇ ଦେଇଥବ ମୁଁ କେମିତି ଜାଣିବି? ତମେ ସିଆଡ଼େ କୁଆଡ଼େ ବୁଲୁଛ? ଆଉ କୁଆଡ଼େ ଯିବି କ'ଣ? ମୁଁ ପଚାରୁଛି ମାଉସୀ ତା ହାର୍ଟଟା ରଖିଛି ନା ଆଉ କୋଉ ଦଳକୁ ଦେଇଦେଇଛି? ଓ ତୁ ପଲିଟିକାଲ ହୃଦୟ କଥା କହୁଛୁ? ଆ ବୁଝେଇକି କହିଲେ ମୁଁ ବୁଝିବି ନା, ତୁ ଏଟା ଇଆଡ଼ୁ ସିଆଡ଼ୁ କହୁଛୁ ମୁଁ ବୁଝିବି କେମିତି? ନାଇଁ ନାଇଁ, ଗୋଟେ ନାଚ କଥାଟା ମୁଁ କହିପାରିବି ଲାଜ କାଇଁ ଲାଗିବ କହୁନା? ନାଇଁ ତୁ ଖରାପ ଭାବ ନା ନା ଖରାପ ଭାବିବନି, କୁହ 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 କହିବି ବୁଢ଼ୀ ଦିନେ ହଁ ତୋ ମାଉସୀ ମମତା ଯୋଜନାରେ ମମତା ହେଇଗଲା, ପିଲାଟାକୁ ମୋ ହାତକୁ ବଢେଇ ଯାଇକିରି ସରକାରକୁ ଦିଲ ଦେଇଦେଲା। ତା ମାନେ ମଉସା ଆଉ ମାଉସୀ ଦିଜଣ ଯାକ ଆମକୁ ଦିଲ ଦେଇଛ? ଆଳା ହୁଣ୍ଡିଟା କିଲୋ ଖାଲି କ'ଣ ଆମେ ଦିଜଣ କିଲୋ ଯାଉନୁ ଦେଖିବୁ, ଆମ ଘରେ ଟୋଟାଲି ଆମ ଫ୍ୟାମିଲି ଦେଇଦେଇଛୁ। ମୋ ବୁଢ଼ୀମା, ମୋ ଦାଦି, ମୋ ଖୁଡ଼ି, ମୋ ଦାଦିର ପୁଅ ପୁତୁରା ସିଏ ତ ଚାଲିଗଲାଣି, ତା ଭାର୍ଯ୍ୟା ଅଛି, ସମସ୍ତେ ଫେଜ୍ ଟୁ ଫେଜ୍ ସରକାରଙ୍କୁ ହାର୍ଟ ଦେଇଦେଇଛୁ, ଏବେ ଫୁଲ୍ ଆମ ପରିବାର ହାର୍ଟ ଲେସ୍ ହେଇକିରି ବହୁତ। ତା ମାନେ ଫେଜ୍ ବାଇ ଫେଜ୍ ମାନେ କ'ଣ କିସ୍ତିରେ ଦେଇଦେଇଛ? ମୋ ବୁଢ଼ା ବା ସେତେବେଳେ ଥିଲା ବୁଝିଲୁ, ସିଏ ଟିକେ ଦିଲ ଦେବାକୁ ଅମଙ୍ଗ ହଉଥିଲା ବୁଝିଲୁ ମା, ହଠାତ୍ ତାର ଭତ୍ତା ପଇସା ଆସିଗଲା। ତା ମାନେ ଭତ୍ତା ଟଙ୍କା ପାଇକି ଦିଲ ଦେଇଦେଲେ? ତ ବୁଢ଼ୀ ମା କିନ୍ତୁ ମାନୁନଥିଲା। ଆଉ ତାହେଲେ ମାନିଲେ କେମିତି? ମାନିବ ନେଇ ଯିବ କୁଆଡ଼େ, ଯେତେବେଳେ ଥାର୍ଡ ଥର ନବୀନ ବାବୁ ସରକାର କଲେ ସେତେବେଳେ ହଠାତ୍ ହରିଚନ୍ଦ୍ର ଯୋଜନା ଷ୍ଟାର୍ଟ କରିଦେଲେ। ଓହୋ, ମଲା ଲୋକଙ୍କ ପାଇଁ ଯୋଉ ସହାୟତା ମିଳିଲା ସେଇ ତ? ବାସ୍ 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 ବୁଝିଲୁ ମା, ସେତିକି ବେଳକୁ ମୋ ବାଟା ଟିକେଟ୍ କାଟିଦେଲା, ଡେଟ୍ ବଡ଼ି ପଡ଼ିଛି, ମୋ ବୋଉ ନୋହ ନୋଟ ହେଇକିରି ମୁଣ୍ଡ ବାଡ଼େଇକିରି କାନ୍ଦୁଛି, ଠିକ ସେତିକି ବେଳେ ଆମ ପଞ୍ଚାୟତ ସରପଞ୍ଚ ଚାଲି ଆସିଲେ, ମୋ ବୋଉ ଆଖିରୁ ଲୁହ ପୋଛି ଦେଲେ, ସରକାରୀ ଟଙ୍କା ବୋଉ ହାତରେ ଗେଞ୍ଜି ଦେଲେ, ତାପରେ ତ ଦେଖିବୁ ଆଉ। ଓହୋ, ତମ ବୋଉଙ୍କ ମନ ତାହେଲେ ସେତିକି ବେଳେ ଚେଞ୍ଜ ହେଇ ବିଜେଡ଼ିକି ଦିଲ ଦେଇଦେଲେ? ହୁଣ୍ଡିଟା ଇଲୋ, ମୋ ବୋଉ କ'ଣ ଏତା ଆଉ ଟୋଟାଲି ଆମ ଫ୍ୟାମିଲି ବୁଝିଲୁ, ବିଜେଡି ଟୋକେଇରେ ଫୁଲ ଦିଲ କି ଅଜାଡ଼ି ଦେଲେ। ତାହେଲେ ଆମେ ହାର୍ଟ ମାଗିଆ ଆସିବା ପୂର୍ବରୁ ତୁମ ପୁରା ଫ୍ୟାମିଲିଟା ଆମକୁ ହାର୍ଟ ଦେଇଦେଇଛନ୍ତି? ଦେଖ ଇଏ କିଛି ବୁଝୁ ନାହିଁ ଆଉ, କିଲୋ ଖାଲି କ'ଣ ଆମ ଫ୍ୟାମିଲି ଆଉ ଇଏ ଓଡ଼ିଶା ସାରା ସମସ୍ତେ ଦିଲ ଦେଲେ ବୋଲି ବିଜେଡି ପାଞ୍ଚ ପାଞ୍ଚ ଥର ସରକାର କଲା। ଠିକ କହିଲ ମଉସା, ଆମ ଦଳ ଆମ ନେତା ଆମେ ସମସ୍ତେ ତମ ପାଖରେ ଋଣୀ। ଏ ସବୁ ଯୋଜନା ଦେଲ ଯେ, ହେଲେ ଆଉ କିଛି ଯୋଜନା ଦେଇକିରି ଋଣ ସୁଝୁ ନା? କି କଥା କହୁଛ ମଉସା, ଜନ୍ମରୁ ମୃତ୍ୟୁ ଯାଏ ତ ସବୁ ପ୍ରକାର ଯୋଜନା ହେଲା, ତମେ ବୁଲିବା ପାଇଁ ଗଲ, ତାପରେ ତମକୁ ଛତା ମିଳିଲା, ତମକୁ କମ୍ବଳ ମିଳିଲା, ଆଉ କି ପ୍ରକାର ଯୋଜନା ଦରକାର? ଆଉ ଗୋଟାଏ ବାକି ରହିଗଲା। ଆଉ କ'ଣ ଦରକାର? ଗୋଟା ପିଆଜ ଯୋଜନା। କ'ଣ ଟଙ୍କାକିଆ ଚାଉଳ ଭଳିଆ କ'ଣ ପିଆଜ ବି ତମକୁ ଟଙ୍କା କରି ମିଳିବ? ଏଇ ପିଆଜ ଭଳିଆ ଯୋଉ ସବୁ ଜିନିଷ ସରକାରଙ୍କ ମାନେ ରେଟ୍ କଣ୍ଟ୍ରୋଲ ବାହାରେ ରହୁଛି, ତା ପାଇଁ ମାନେ ଏଇ କଣ୍ଟ୍ରୋଲ ରେଟ୍ରେ ଟଙ୍କିକିଆରେ ଦେବା କଥା, ସିଏ ଡାଲି ହଉ କି ତେଲ ହଉ କି ଆଳୁ ହଉ କି ପିଆଜ ହଉ, ଆଉ ଦେବା କଥା ନା? ଆଉ ଥାଉ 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 ମଉସା, ମୁଁ ବୁଝିଗଲି। ବୁଝିଗଲୁ, ତାହେଲେ ଆମେ ଏଥର ଆଶାରେ ରହିବୁ ତ? ଦେଖିବା, ଚିନ୍ତା କରିବା। ଆଚ୍ଛା ମଉସା, ସବୁ କଥା ତ କହିଲ, ତମ ଛୁଆମାନେ କୁଆଡ଼େ ତାଙ୍କ ହାର୍ଟଟା ଦେଲେ କାଇଁ କହିଲନି ତ? ହାଲୋ ମା, ଏ ପିଲାଙ୍କ କଥା କ'ଣ କହୁଛୁ? ଏ ତାଙ୍କର ଏଇନେ ଟୋକା ବୟସ, ସେ ତାଙ୍କ ଦିଲ ତାଙ୍କ ପାଖରେ ଅଛି କି ନାହିଁ ତାଙ୍କୁ ଜଣା ନାହିଁ, ଆଉ ବୋପା କହୁଛି କହିବ? ବୁଝିଲୁ ମା, ତାଙ୍କର ହେଲା ଇଏ ଭର ବୟସ, ସିଏ ଫୁଲ ଆଡ଼େ ଯଦି ଦିଲ ଦେଇଦେଇଥିବେ ଏ ମୁଁ କେମିତି କହିବି? ଆମର କ'ଣ ଖାଲି ଓଲ୍ଡ ହାର୍ଟ? ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ବ୍ରେକ୍ ପରେ ଦେଖିବା ନିଆ ଲଗା ନେତାଙ୍କର ନିଆ ଲଗା ପବ୍ଲିସିଟି। ନିଆ ଲଗା ନେତାଙ୍କ କଥାକୁ ଆମେ ସମର୍ଥନ ଦଉନୁ କିମ୍ବା ଉତ୍ସାହିତ କରୁନୁ,
କିନ୍ତୁ ନିଆଁ ଲଗା କଥାକୁ ନେଇକି ଯେଉଁ ପ୍ରକାର ମିଡିଆରେ ନିଆଁ ଲଗାଇ ଦେଉଛନ୍ତି ସେ ନେତାଙ୍କ ଷ୍ଟାଇଲକୁ ଆମେ ମାନୁଛୁ। ଆଜ୍ଞା, ନିଆଁ ଲାଗିଥିଲେ ଯେତେ ପବ୍ଲିସିଟି ହେଇନଥାନ୍ତା, ନିଆଁ ଲଗା କଥାଟାକୁ ନେଇକି ମିଡିଆରେ ସେତେ ବେଶୀ ସେ ହାଇଲାଇଟ୍ ହେଇଛନ୍ତି ଆଉ ପୁରା ମାର୍କେଟ ନେଇଯାଇଛନ୍ତି। ରେ ସମୀରଗିରେ, କ'ଣ କେତେ ବାଟ ଗଲା ବା, ଆଣିଲୁଣି? ହଉ ହଉ ହଉ, କ'ଣ ଆଣିଲୁ କହିଲୁ? ଡିଜେଲ ଆଣିଛି, ଡିଜେଲ। ହଁ ହଁ, କେଜା କେଜା? 5 ଲିଟର, ଭେରି ଗୁଡ଼। ଆ ଟୋକାଟା ମୋର ଚୋଖା ଟୋକାଟା। ପେଟ୍ରୋଲ ମିଳିଲାନି? କ'ଣ ପେଟ୍ରୋଲ ମିଳିଲାନି? ରାଜନୀତି କାହିଁ କରୁଛ କହିଲ ତୁମେମାନେ ସବୁ? ଏରେ ହଁ, ସିଧା ତ ଜାରିକିନ ନେବୁ, ଟାଙ୍କିରେ ପଇସା ଦେବୁ, ଭୁସି ଭୁସି କରି ଢପ ଢପ କରି ଅଜାର ଦେବୁ, ନେଇକି ଆଛୁ। ମିଳିଲାନି କ'ଣ କହୁଛୁ ଏ ମୋତେ? ପେଟ୍ରୋଲ କ'ଣ କହିଲେ ଆଣିଛୁ? ଆ ଏଇଟା ଖୋଲିକି କହୁନୁ ଆଉ, କେତେ ଆଣିଛୁ? 10 ଲିଟର। ଆ ଆ ବଢ଼ିଆ ଆଉ, ବହି ପୁରା ଜଳିଯିବ ଆଉ। ଭେରି ଗୁଡ୍ ଭେରି ଗୁଡ୍। ପେଟ୍ରୋଲ ନ କିରୋସିନି? କିରାସିନି? ଏବେ ଏ ତୋ ମୁଣ୍ଡ କାମ କରୁଛି ନା ନାହିଁ? ହଁ, ଆରେ ତୁ ବେଳେ କହୁଛୁ ପେଟ୍ରୋଲ ଆଣିନି, ବେଳେ କହୁଛୁ ଆଣିଛି, ବେଳେ କହୁଛୁ ପେଟ୍ରୋଲ ନୁହଁ କିରାସିନି ଆଣିଛି। ତୁ ମୋତେ କ'ଣଟା ଆଣିଛୁ ଆଗ ଖୋଲିକିରି କହିଲୁ? କ'ଣଟା ତୁ ଆଣିଛୁ କହ। ଆଜ୍ଞା, କିରୋସିନି ଆଣିଛି, କିରୋସିନି। ଏ ସମୀର, ତୁ ଟିକେ ଲାଇନ୍ରେ ଥା, ଏ ଅଳିଆଟା ଆଇଲା। କ'ଣ ହେଲା? ଆଜ୍ଞା, କିରୋସିନି ଆଣିଛି ମୁଁ। ପଛପଟେ ଠିଆ ହେଇକି ତୁ ବୋଧେ କିରାସିନି କିରାସିନି ଚଳଉଛୁ? ଆଜ୍ଞା, ଆପଣ କାଳେ ମୁଁ ଆଗକୁ ପଳାଇଲେ ଡିଷ୍ଟର୍ବ ହେଇଯିବେ ନା? ଏ ସମୟରେ ତୁ କାଟିଲୁ ଏ ଅଳିଆ ଖବର ଆଗ ମୁଁ ବୁଝି ସାର କାଟେ ତୁ। ଆଗକୁ ପଳାଇଲେ ଆପଣ ଡିଷ୍ଟର୍ବ ହେଇଛି, ଫୋନ୍ରେ କଥା ହଉଥିବେ, କାଳେ ପୁଣି ରାଗିବେ, ମୁଁ ସେଦିନ ଖରାପ ହେଲି। ବହୁ ଜ୍ଞାନ ତୋର ନାହିଁ, ପଛପଟେ ଠିଆ ହେଇକି କିରାସିନି କିରାସିନି କେଞ୍ଚୁଥିଲୁ, ମୁଁ ତାକୁ ସେ ପିଲାଟା ପେଟ୍ରୋଲ ଆଣିଛି, ମୁଁ ତାକୁ କିରାସିନି କହିକି ଗାଳି କରି ସାରିଲେଣି। ଥଣ୍ଡା ଜ୍ଞାନ ହବନି ସବୁବେଳେ ତ ସେ। ହଉ ହଉ, ଏବେ ତତେ ତ ପେଟ୍ରୋଲ ପାଇଁ ପଇସା ଦେଇଥିଲି, ତୁ କିରାସିନି କ'ଣ ଆଉ କ'ଣ ସବୁ ଆଣିଲୁ? କ'ଣ 200 ଟଙ୍କା ଦେଇଥିଲେ, ଆଉ ମୁଁ ନେଇ ଆସିଲି ଡିଜେଲ, ନେଇ ଆସିଲି କିରୋସିନି, ଆଣିଲି ଟାୟାର, ଆଣିଲି ତାପରେ ଆଉ ଯାହା ହେଲା ଛିଣ୍ଡା କପଡ଼ା ସବୁ ନେଇ ଆସିଲି, ଆଉ କ'ଣ? ଆଉ ତାପରେ ବଜେଟ୍ ପାଇଲାନି ପରେ। ତୁ ପାଟି କ'ଣ ନା, ଲୋକ ଶୁଣିବେ ଖରାପ ଭାବିବେ ରେ, କହିବେ ଗୋଟେ ନେତା ହେଇଛି ଟଙ୍କା 200 ଦେଉଛି ନିଆଁ ଲଗାଇବାକୁ। କ'ଣ କହିବେ କହିଲେ, ନିଆଁ ଲଗାଇବା ପାଇଁ କେତେ କୁଆଡ଼େ କେତେ ଟଙ୍କା ଲୋକ ଖର୍ଚ୍ଚ କରୁଛନ୍ତି, ଆପଣ ଟଙ୍କା 200 ପାଇଁ ପ୍ରେଷ୍ଟିଜ୍ ଖୋଜୁଛନ୍ତି? ପୁଣି ପୁଣି 200? ତୁ ବୁଝୁନି, ବିରୋଧୀ ଦଳରେ ରହିକିରି ବସି ବସି ହାତ ହିମାଳୟ ହେଇଗଲାଣି, ଆମେ କ'ଣ ପାୱାରରେ ଅଛୁ ଯେ ହାତ ଗରମ ରହିବ? ହାତ ପୁରା ଥଣ୍ଡା ପଡ଼ିଗଲାଣି, 200 ମାନେ ବହୁତ ଦେଇଦେଲେଣି। ସେ କଥା କହୁନାହାନ୍ତି, ରୁହନ୍ତୁ ରୁହନ୍ତୁ, କ'ଣ ରୁହନ୍ତୁ, କ'ଣ କରିବୁ? କ'ଣ ତୁ କିରୋସିନି ଢାଲିଦେବି, ଡିଏସଏଲ ଲଗାଇଦେବି ଆଉ। ରଖ ତାକୁ, ରଖ ରଖ ର ପକେଟ, ଖାଲି ତ ନିଆଁ ଲଗାଇବାକୁ ରେଡ଼ି, ରଖ ତାକୁ ପକେଟ। ମାନେ ଆପଣ ବୁଝୁନାହାନ୍ତି, ଲୋକ ଠିକ ନାହାନ୍ତି, ମୁଁ ଯାହା ବୁଝିଲି ଆଉ। କ'ଣ ନିଆଁଟା ଚେଙ୍ଗି ଦେଲା ପରେ ଆପଣ ସେକି ହେଇଯିବେ, ତାପରେ ଆପଣଙ୍କର ହିମାଳୟ ଦୋଷ କଟିଯିବ ଆଉ। ଚେଙ୍ଗିବାକୁ ରେଡି ଆଉ ଆପଣ? ଆପଣ କହିଲେ ମୁଁ ଅର୍ଡର ଦେଲେ ତୁ ଲଗେଇବୁ, ମନେ ଅଛି ଟି? ଆଜ୍ଞା ମନେ ଅଛି ଟି, ମୁଁ ଅର୍ଡର ଦେଲେଣି, ଲଗେଇବାକୁ ଡେଇଁ ପଡ଼ୁଛି, ମୁଁ ଅର୍ଡର ଦେଲେ। ଆପଣ ଅର୍ଡର ଦେଉନାହାନ୍ତି, ଲେଟ୍ କାହିଁ କରୁଛନ୍ତି? ମୁଁ ଭାରି ଉତ୍କଣ୍ଠାର ସହ ଅନେଇଛି, କେତେବେଳେ ନିଆଁଟା ଲଗେଇଦେବି ଚଳିବ ପୁରା କୁତୁ କୁତୁ। ଟୋଟାଲି ଅର୍ଡର ନଦେବା ଯାଏ ତାକୁ ଛୁଇଁବୁନୁ, ଖାଲି ଡେଇଁ ଆଇଲା ଚେଙ୍ଗିଦେବି, ନଗେଇଦେବି, ଖାଲି ରେଡ଼ି ତ ଆଉ ଛୁଇଁବୁନି ଟୋଟାଲି। ଆପଣଙ୍କର ନିଆଁ ଲଗେଇବାର ନଥିଲା, ମୋତେ ଏତେ କାହିଁକି ଧାଁ ଧପଡ କରୁଥିଲେ? ମୁଁ ଯାହା ଦେଖୁଛି ଆପଣ ଲୋକ ଠିକ ନୁହନ୍ତି ଆଉ। ଏ ଏ ଏ କ'ଣ ଲୋକ ଠିକ ନୁହଁ, କ'ଣ ଲୋକ ଠିକ ନୁହଁ? ଆଜ୍ଞା, ରାଜନୀତିରେ କାହିଁକି ନିଆଁ ଲଗା ହେଇ କହିଲୁ? ନିଆଁ ଲଗାଯାଏ, ହଁ ନିଆଁ ଲଗାଯାଏ, ଷ୍ଟ୍ରାଇକ୍ ହବ ଭାଇ। କ'ଣ ବଡ଼ ବଡ଼ ପୁରା ଟାୟାର ଜଳିବ, ହୁତୁ ହୁତୁ ହେଇ ନିଆଁ ଜଳିବ, ଯେତେ କଳା ଧୂଆଁ ବାହାରିବ ସେତେ ଷ୍ଟ୍ରାଇକ୍ ସଫଳ ହେଲା ଆଉ କ'ଣ? ତାପରେ ସଞ୍ଜବେଳକୁ ମାଲ୍ଟା ମାରିଦେଇକି ଯାଇ ଗୋଟେ କି ସେଇପଟକୁ ଶୀତ ଛଡ଼େଇବୁ ଆଉ, ବୁଝିଲୁ? ଜୀବନ ଯାକ ଏମିତି କର୍ମୀ ହେଇକିରି ଥବୁ, ମୋ ପଛରେ ଗୋଡ଼ଉଥବୁ, ତୁ ତୁ ଥବୁ, ମୁଁ ଥିବି, ସୁଧୁରିବୁନି ଜୀବନ ଯାକ। ତାହେଲେ ଆପଣ କହୁନାହାନ୍ତି କେମିତି ସେଇଟା ଇଏ ହବ? ପୋଲିସରେ ନିଆଁ କାହିଁକି ଲାଗେ କହିଲୁ? କାହିଁକି ଭାଇରାଲ କରିବାକୁ? ଆଜ୍ଞା, ଭାଇରାଲ କରିବାକୁ ମାନେ ମାର୍କେଟରେ ଖେଳେଇ ଦେବାକୁ। ମୋତେ ଗୋଟେ କଥା କହିଲୁ, ଯଦି ମନେକର କେଉଁଠି ରେପ୍ ହେଇଯାଉଛି, ରେପ୍ ହେଇଯାଉଛି, ପୋଲିସ ପହଞ୍ଚିବା ଆଗରୁ ଆମେ ପହଞ୍ଚି ଯାଉଛେ, ଆଜ୍ଞା ନିଆଁ ଚେଙ୍ଗି ଦେଉଛେ, ଏ ଲୋକ ଜାଣିଲେ ଆମ ନେତା ପୁରା ଫୁଲ୍ ରେଡି ଆଉ ବହି ଜଳିଲା ଆଉ। ମନେକର କେଉଁଠି ଗୋଟେ ମର୍ଡର ହେଇଗଲା, ତୁ ବି ଜାଣିଛୁ ମୁଁ ବି ଜାଣିଛି, ମଲା ଲୋକ ଆଉ ଫେରିବ ନା? ମୁଁ କେମିତି ଫେରିବ? ଫେରିବନି ନା, ରାସ୍ତାରେ ଯାଉଛି ଯେତେ ବସ୍ ଟ୍ରକ୍ ତା ଦେହରେ ଆମେ ନିଆଁ ଚେଙ୍ଗି ଦେଉଛେ, ବସ୍ ଚାଲିଦେଲେ କ'ଣ ଜମ ଆସିକି ଛାଡ଼ି ଦେଇକି ଯିବ ମଲା ଲୋକଟାକୁ? ସବୁ ଜାଣିକିରି ବି ଆମେ ନିଆଁ ଚେଙ୍ଗୁଛେ, କାହିଁ ଚେଙ୍ଗୁଛେ, କାହିଁ ଚେଙ୍ଗୁଛେ କହ? ସେପଟେ ଲୋକଙ୍କ ମନରେ କୁହୁଳିଲା, ଜଳୁଛି ଜଳୁଛି ନିଆଁ ଜଳୁଛି, ଏପଟେ ଆପଣ ସାଇଡ୍ରେ ପୁଣି ଜଳଉଛନ୍ତି, ମାନେ ଡବଲ ନିଆଁ ଜଳିଗଲା, ମାନେ ଡବଲ ନିଆଁ ଜଳିଲା ମାନେ ବହି ପୁରା ଫୁଲ ଦମରେ ଜଳିଲା ଆଉ, ଭାଇରାଲ ହେଇଗଲା ନା? ଆଜ୍ଞା, ଭାଇରାଲ ହେଇଗଲେ ତ ଆମ କାମ ସରିଲା, ଆଉ ଜାଳିଆ କ'ଣ ଦରକାର? ଖାଲି ଜାଳିଦେବି ଜାଳିଦେବି ଆଗୁଆ ଡେଇଁ ପଡ଼ି। ସାର୍ କେତେବେଳେ ଲଗେଇବା? ଦେଖ ରଖ, ଠିଆ ସଳକେ ଠିଆ, ତୋଟା କଥା କହିଲୁ। ଆଜ୍ଞା, ଏ ସବୁଯାକ ନିଆଁ ନଗା ସାମାନ ଆଣିବା ପାଇଁ ଯେତେବେଳେ ପଠେଇଲି,
ପୁରା ସବୁ ବେଆଇନ କାମ ନା ନାହିଁ ଆଜ୍ଞା। ତୁ ବି ଜାଣିଛୁ ମୁଁ ବି ଜାଣିଛି, ତା ବାଦ ଦଶ ପଚାଶ ଲୋକଙ୍କ ସାମ୍ନାରେ ତତେ ପଠେଇଲି। ସାର୍ ଶହେ ଦେଢ଼ଶହ ଲୋକ ଠିଆ ହେଇଥିଲେ ସେଠି ଅନୁଜ କ'ଣ ନାଗିଛି ଦେଖିଲୁ? କେଇଟା କ୍ୟାମେରା ନାଗିଛି? ଦୁନିଆ ଲୋକ ସବୁଯାକ ଟିଭି ମିଡ଼ିଆ ବାଲା। କିଏ କହିଲ? ସବୁଯାକ ଟିଭି ମିଡ଼ିଆ ବାଲା। ତୋର ମୋର ଏଇ ଯେଉଁ ନିଆ ନଗା ପ୍ଲାନିଂ କରୁନେ ସବୁ ଲାଇଭ ରେକର୍ଡିଂ ହେଉଛି, ସିଆଡ଼େ ଓଡ଼ିଶା ସାରା ବୁଲିକିରି ଲୋକ ଦେଖିସାରିଲେ ନା ନାହିଁ? ଯଦି ମୁଁ ଜାଣୁଛି ରେକର୍ଡିଂ ହେଉଛି ସାରା ଓଡ଼ିଶା ଲାଇଭ ଦେଖୁଛି, ତାପରେ ବି ମୁଁ ବସିକି ନିଆ ନଗା ପ୍ଲାନିଂ କରୁଛି, ମୁଁ କ'ଣ ପାଗଲ ଭାବିଲୁ ତୁ ମୋତେ? ଆପଣଙ୍କ ପେଟରେ ପେଟେ ବୁଦ୍ଧି, ଆପଣ କିଛି ନ କରିକି ଓଡ଼ିଶା ସାରା ପୁରା ଭାଇରାଲ ହେଇଗଲାଣି ବାସ। ଆରେ ଯଦି ନିଆଁ ନ ନଗେଇକି ଆମ କେସ୍ଟା ଭାଇରାଲ ହେଇଗଲା, ଆମ ମାର୍କେଟରେ ଆମେ ସୁପର ହିଟ୍ ହେଇଗଲେ, ଆଉ ତାହେଲେ ନିଆଁ ନଗେଇବା କ'ଣ ଦରକାର? ଖାଲି ଅପେକ୍ଷା କର ଆଜ୍ଞା, ଖାଲି ଅପେକ୍ଷା କର, ଏବେ ମିଡ଼ିଆରୁ ଫୋନ୍ ଆସିବ ଡାଇରେକ୍ଟ ଇଣ୍ଟରଭ୍ୟୁ ପାଇଁ। ସାର୍ ଏଥିରେ ପ୍ରକୃତରେ ଆପଣ ଠିକ ଲୋକ, ଆପଣ ବ୍ରେନ୍ଟା କି କାମ କରୁଛି ଏଠି ପୁରା ସୁପର ହିଟ୍ ହବେ। ଘଙ୍ଗ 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 ଦେଖ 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 କ'ଣ କହୁଥିଲି, ଗାଲୁଆ ଟିଭି ଗାଲୁଆ ଟିଭି ନା? ଫୋନ୍ ଆଇଲା ମାନେ ଦେଖିବୁ ଡାଇରେକ୍ଟ ଇଣ୍ଟରଭ୍ୟୁ, ଦଶ ମିନିଟ୍ ପରେ ଦେଖିବୁ ଯାଇକି ଟିଭିରେ ମୁଁ ବସିଥିବି। ରହ କଟିଯିବ। ହଁ ହ୍ୟାଲୋ, କିଏ ଗାଲୁଆ ଟିଭି? ଆଜ୍ଞା ଆଜ୍ଞା ଆଜ୍ଞା, ଆ ମୁଁ ରେଡ଼ି, ପନ୍ଦର ମିନିଟ୍ରେ ପହଞ୍ଚି ଲାଇଭ୍ ଇଣ୍ଟରଭ୍ୟୁ ନେବି। ହଁ ହଁ ଠିକ୍ ଠିକ୍, ଆପଣ ପଠାନ୍ତୁ ପଠାନ୍ତୁ। ହଁ ହଁ ସାର୍, ସାର୍ ସାର୍ ଟିକେ ଅର୍ଡ଼ର ଦିଅନ୍ତୁ, ଏ ଦିନ ସୋରେ ମୁଁ କ'ଣ କରିବି ନା? ମୁଁ ଏଇଥିରୁ ଭଲକିରି ବୁଝିଗଲି, ନିଆଁ ନ ଲଗେଇକିରି ଯଦି ନିଆଁ ଜଳେଇ ଦେଉଛନ୍ତି ପ୍ରକୃତରେ ସେ ନେତା। ଆଜି ପାଇଁ ପଲିଟିକାଲ ଏଣ୍ଟରଟେନମେଣ୍ଟ ନ୍ୟୁଜ୍ ଏତିକି, ବଟ୍ ପୁଣି ଥରେ ଦେଖା ହେବ ସେମ୍ ଟାଇମ୍ ଇନ୍ ୟୋର୍ ଫେଭରେଟ୍ ନ୍ୟୁଜ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ, ଇନ୍ ୟୋର୍ ଫେଭରେଟ୍ ଶୋ ଭାଇ ସବୁ ରାଜନୀତି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଲଭ୍ ୟୁ।